ଧୀରେ ଜୀବନ୍ତ କରୁଛନ୍ତି ପ୍ରତିଛବିକୁ, ନିଖୁଣ ଭାବେ ତିଆରି କରୁଛନ୍ତି ପ୍ରତ୍ୟେକ ଅଭିନେତାଙ୍କୁ। ଏହି ଚିତ୍ରଶିଳ୍ପୀ ଜଣକ ହେଉଛନ୍ତି ପଞ୍ଜାବ ଅମୃତସରର ଜଗଜୋତ ସିଂ ରୁବାଲ, ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଭାବେ ବେଶ ଜଣାଶୁଣା। ଜଗଜୋତ ହେବାକୁ ଥିବା 95ତମ ଓସ୍କାର ଆୱାର୍ଡ ପାଇଁ 100 ଜଣ ହଲିଉଡ୍ ଷ୍ଟାରଙ୍କ ଚିତ୍ର ଆଙ୍କିଛନ୍ତି। ଏହି ଚିତ୍ରରେ ସେ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀଙ୍କୁ ତାଙ୍କ ତୁଳିରେ ଜୀବନ୍ତ କରିଛନ୍ତି। ଏହି 100ଟି ଚିତ୍ର ମଧ୍ୟରୁ ସେ 30ଟି ଚିତ୍ରକୁ କଳା ଧଳାରେ ଆଙ୍କିଥିବା ବେଳେ ବାକି 17ଟି ଚିତ୍ରକୁ ରଙ୍ଗୀନ କରି ଆଙ୍କିଛନ୍ତି। ଏହି ଚିତ୍ର କରିବାକୁ ତାଙ୍କୁ 6 ମାସ ସମୟ ଲାଗିଥିଲା। सर, इस पेंटिंग को बनाने में मुझे 6 मंथ लगे। मैंने 10 सितंबर को पेंटिंग शुरू की थी बनानी और आज इसको मैं फाइनल टचेस दे रहा हूँ। और एक्रेलिक कलर्स के साथ इस पेंटिंग को बनाया गया है और इसमें 100 फेसेस पूरे दिखाए गए। सर, इससे पहले भी मैंने जैसे हॉलीवुड की पेंटिंग बनाई है, अभी लेटेस्ट इससे पहले मैंने बॉलीवुड के भी ऐसे सेम कोलार्ज बनाया था, वो जो बॉलीवुड का 100 साल हुआ था। ତାଙ୍କର ଏହି ଚିତ୍ର ପ୍ରଦର୍ଶନୀ 12 ମାର୍ଚ୍ଚରେ ହେବାକୁ ଥିବା ଏକାଡେମୀ ଅଫ୍ ମୋସନ୍ ପିକ୍ଚର ଆର୍ଟ ଆଣ୍ଡ ସାଇନ୍ସରେ ପ୍ରଦର୍ଶନ କରାଯିବ। ତେବେ ଜଗଜୋତ ଏହା ପୂର୍ବରୁ ମଧ୍ୟ ବଲିଉଡ୍ ଷ୍ଟାରମାନଙ୍କ ଚିତ୍ର ଆଙ୍କି ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ବଲିଉଡ୍ର ଦୀପିକା ପାଦୁକୋନ୍, ରଣବୀର ସିଂ, କରିନା କପୁର ଏବଂ ସୈଫ ଅଲ୍ଲୀ ଖାନ୍ ଆଦିଙ୍କ ଚିତ୍ର ଆଙ୍କିଛନ୍ତି। ତେବେ ଚଳିତ ଥର ଓସ୍କାର ଆୱାର୍ଡ ପାଇଁ ସେ ହଲିଉଡ୍ର ବର୍ତ୍ତମାନର ଷ୍ଟାର ଆକ୍ଟର ଏବଂ ପୁରୁଣା ଷ୍ଟାର ଆକ୍ଟରମାନଙ୍କର ମଧ୍ୟ ଚିତ୍ର ଆଙ୍କିଛନ୍ତି। सर, ये ऑस्कर वार्ड से 12 मार्च को और उस मौके पर मैंने पेंटिंग बनाई है, ए 100 फेसेस ऑफ हॉलीवुड स्टार्स। और 1887 में मतलब ये इसका हार्वे विलकॉक्स ने मतलब नींव पत्थर रखा था और 1910 में ये हॉलीवुड एस्टेब्लिश हुई थी। तो इस मौके पर मैंने एक 100 फेसेस बनाए जिसमें 30 फेसेस बनाए ब्लैक एंड वाइट और 70 फेसेस बनाए कलर्ड। ନିଜ ଚିତ୍ରକୁ ନେଇ ସେ ଅନେକ ମାହୋଲରୁ ପ୍ରଶଂସା ସାଉଣ୍ଟିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।